ଏଇ 700 ଗ୍ରାମର ଚିଲି ସସ୍ ଲୋକାଲ ମାର୍କେଟରୁ ଆସିଥିଲା, 90 ଟଙ୍କା ନେଇଥିଲା। ଆଜି ଚାଲନ୍ତୁ କମ୍ ପଇସାରେ ଅଧିକ ଚିଲି ସସ୍ ଘରେ ତିଆରି କରିବା। ପ୍ରଥମତଃ ଫ୍ରେଶ୍ କଞ୍ଚା ଲଙ୍କା ଅଧା କେଜି ଆଣିବେ, ଯାହାର ପ୍ରାଇସ୍ ହେଉଛି 40 ଟଙ୍କା। ତାକୁ ଆଣି ଭଲ ଭାବରେ ଧୋଇକି ଦୁଇ ଦୁଇ ପିସ୍ କରି ଏମିତି କାଟିଦେବେ। କାଟିକି ତାକୁ ଗୋଟେ କଡ଼େଇରେ ଦେଇଦେବେ। ଗୋଟେ ପିଆଜ ନେଇଯାଅ 100 ଗ୍ରାମର, ଯାହାର ପ୍ରାଇସ୍ ହେଉଛି 2 ଟଙ୍କା। ତା ଚୋପା ଛଡ଼େଇ କାଟି ସେଇ କଢ଼େଇରେ ଦେଇଦେବେ। ଗୋଟେ ରସୁଣକୁ ଚୋପା ଛଡ଼େଇକି ଦେଇଦେବେ, ଯାହାର ପ୍ରାଇସ୍ ହେଉଛି କି 2 ଟଙ୍କା। ଛୋଟ ଖଣ୍ଡ ଅଦାକୁ ତାକୁ କାଟିକି ଏଥିରେ ପକେଇଦେବେ, ଯାହାର ପ୍ରାଇସ୍ ହେଉଛି 1 ଟଙ୍କା। 200 ଗ୍ରାମର ସିଝା ଆଳୁକୁ ତାର ଚୋପା ଛଡ଼େଇକି ଏମିତି ପିସ୍ ପିସ୍ କରି ଦେଇଦେବେ, ଯାହାର ପ୍ରାଇସ୍ ହେଉଛି କି 4 ଟଙ୍କା। ବିନା ପଇସାରେ 2 ଗ୍ଲାସ ପାଣି ଦେଇଦେବେ। ତାପରେ ଗୋଟେ ଚାମଚ ଲୁଣ ଦେଇଦେବେ, ଯାହାର ପ୍ରାଇସ୍ ମାତ୍ର 1 ଟଙ୍କା। ଏବେ ତାକୁ ଟିକେ ଗୋଳେଇ ଦେବେ। 15ରୁ 17 ମିନିଟ୍ କଭର କରି ତାକୁ ସିଝିବା ପାଇଁ ଛାଡ଼ିଦେବେ। ଲଙ୍କା ସିଝିଗଲା ପରେ ତାକୁ ଟିକେ ଥଣ୍ଡା କରି ଗ୍ରାଇଣ୍ଡର ଜାରରେ ଦେଇଦେବେ। ସିଝିଲା ବେଳେ ଯୋଉ ଅଳ୍ପ ଟିକେ ପାଣି ଥିବ, ସେ ପାଣିକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ଗୋଟେ ଜାଲିରେ ଦେଇଦେବେ। ଜାଲିରେ ଦେଇକି ତାର ଖଦଡ଼ା ଅଂଶକୁ ସବୁ ବାହାର କରିନେବେ। ଖଦଡ଼ା ଅଂଶ ବାହାର କରିସାରିଲା ପରେ ସେଥିରେ ଅଳ୍ପ ଚିନି ଦେଇଦେବେ, ଯାହାର ପ୍ରାଇସ୍ ହେଉଛି 2 ଟଙ୍କା। ଶେଷରେ 20 ଏମ୍ ଏଲ୍ ଭିନେଗାର ପକାଇ ନେବେ, ଯାହାର ପ୍ରାଇସ୍ ହେଉଛି 2 ଟଙ୍କା। 2ରୁ 3 ମିନିଟ୍ ଫୁଟିଲା ପରେ ତାକୁ ଥଣ୍ଡା କରି ଗୋଟେ କାଚ ବୋଟଲରେ ଷ୍ଟୋର କରିନେବେ। ମୋର ଗୋଟେ ସବସ୍କ୍ରାଇବର ଭଉଣୀ କହିଲେ, "ଦିଦି, କେତେ ଟଙ୍କା ଖର୍ଚ୍ଚ କଲେ କେତେ ଚିଲି ସସ୍ ତିଆରି ହେଇପାରିବ?" ମୁଁ ତ ଏଠି 1 କେଜିରୁ ଅଧିକ, 1100 ଗ୍ରାମ ଭଳିଆ ଚିଲି ସସ୍ ତିଆରି କଲି। ତ ଆପଣମାନେ କାଉଣ୍ଟ କରି କୁହନ୍ତୁ କମେଣ୍ଟରେ ଯେ ମୁଁ କେତେ ଟଙ୍କା ଇନଭେଷ୍ଟ କରିକିରି 1100 ଗ୍ରାମର ଚିଲି ସସ୍ ପାଇଲି। ତ ଖାଅ, ପିଅ, ସୁସ୍ଥ ରୁହ।